ମୋଦି କହିଛନ୍ତି କ'ଣ ଆପଣଙ୍କର ଜୁନ୍ 4 ଏକ୍ସପାୟାର ହେଇଯାଉଛି ବୋଲି ବହୁତ କେବେଠୁ ଏକ୍ସପାୟାର ହେଇସାରିଲାଣି ଆପଣ ବା ଦୁଇଟା ଜାଗାରୁ ଛିଡ଼ା ହେଇଛନ୍ତି ମୁଁ ଜାଣିନି ଆଉ ସେ ସବୁ ନାଣ୍ଡିଆ ଜାଣିବ ଆପଣ ମୋତେ ବିରକ୍ତ କରନ୍ତୁ ସରିଗଲା ଆଜି ଠାରୁ ସରିଗଲା ଆଜି ଠାରୁ ଘୁମାସ୍ତାର ଦଉଥିଲ ବେଲ ତ ପଖାଳ ବିରିୟାନି ଦଉଥିଲ ତେଲ ତ ପଖାଳ ପଲିଟିକାଲ ଆକଡ଼ା ରବିବାର ରାତି 10:30 ଓ ଶୁକ୍ରବାର ରାତି 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।